ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆଉ ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ସେକେଣ୍ଡ ପାର୍ଟ ରହିବ। ତ ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ଆପଣମାନଙ୍କ ପାଇଁ ରହିଛି ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଦ ଡେଭଲପମେଣ୍ଟ, ମାନେ ଆପଣମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ, ଆପଣଙ୍କର ଯେଉଁ ବିକାଶ ପାଇଁ କ'ଣ କ'ଣ ସବୁ ଫ୍ୟାକ୍ଟର ମିନ୍ସ କାରକ ଆପଣଙ୍କର ମାନେ ନିର୍ଭର କରେ, ବା କେଉଁ କେଉଁ କାରକ ଉପରେ ନିର୍ଭର କରେ ବା ପ୍ରଭାବିତ କରନ୍ତି। ଦେଖନ୍ତୁ ଆପଣମାନଙ୍କର ବିଶେଷ କରି 10ଟି କାରକ ଏଥିପାଇଁ ନିର୍ଭର, ମାନେ 10ଟି କାରକ ଆପଣମାନଙ୍କର କ'ଣ କରେ ନା ଡେଭଲପମେଣ୍ଟକୁ ଆପଣଙ୍କର ତ୍ୱରାନ୍ୱିତ କରାଏ। ତ ପ୍ରଥମେ ରହିଛି ଆପଣମାନଙ୍କର ହେରିଡ଼ିଟି, ତା'ପରେ ନେକ୍ସଟ ରହିଛି ଆପଣମାନଙ୍କର ଏନ୍ଭାୟରମେଣ୍ଟ, ତା'ପରେ ଆପଣମାନଙ୍କର ରହିଛି ସେକ୍ସ, ତା'ପରେ ଆପଣମାନଙ୍କର ରହିଛି ଏକ୍ସରସାଇଜ୍ ଆଣ୍ଡ ହେଲ୍ଥ, ତା'ପରେ ଆପଣମାନଙ୍କ ପାଇଁ ରହିଛି ହରମୋନ୍ସ, ତା'ପରେ ନେକ୍ସଟ ଆପଣଙ୍କର ରହିଛି ନ୍ୟୁଟ୍ରିସନ୍ସ, ତା'ପରେ ଆପଣଙ୍କର ଫ୍ୟାମିଲି ଇନ୍ଫ୍ଲୁଏନ୍ସ, ତା'ପରେ ରହିଛି ଆପଣମାନଙ୍କର 8 ନମ୍ବର ଜୋଗ୍ରାଫିକାଲ ଇନ୍ଫ୍ଲୁଏନ୍ସ, ତା'ପରେ ଆପଣମାନଙ୍କର ରହିଛି ସୋସିଓ ଇକୋନୋମିକ୍ ଷ୍ଟାଟସ୍, ତା'ପରେ ଲାଷ୍ଟରେ ଆପଣମାନଙ୍କର ରହିଛି ଲାର୍ଣ୍ଣିଂ ଆଣ୍ଡ ଆପଣଙ୍କର ରିଏନ୍ଫୋର୍ସମେଣ୍ଟ। ତ ଦେଖନ୍ତୁ ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ରହିଛି ହେରିଡ଼ିଟି, ମିନ୍ସ ଆପଣଙ୍କର ଯେଉଁଟାକୁ ଆମେ କହୁଛନ୍ତି ଓଡ଼ିଆରେ ବଂଶାନୁକ୍ରମ ବା ବଂଶାନୁଗୁଣ। ତ ବଂଶଗତ ଗୁଣ ମଧ୍ୟ ବହୁତ ଇନ୍ଫ୍ଲୁଏନ୍ସ ପ୍ରଭାବିତ କରେ ଆପଣଙ୍କର ଯେଉଁ ବିକାଶ ପାଇଁ। ତା'ପରେ ଦୁଇରେ ରହିଛି ଆପଣମାନଙ୍କର ଏନ୍ଭାୟରମେଣ୍ଟ, ପରିବେଶ ମଧ୍ୟ ବହୁତ ବହୁତ ମାତ୍ରାରେ ପ୍ରଭାବିତ କରେ। ତା'ପରେ ଆପଣମାନଙ୍କର ରହିଛି ସେକ୍ସ, ଲିଙ୍ଗ। ତ ଲିଙ୍ଗ ଭିତ୍ତିକ କ'ଣ ଆପଣମାନଙ୍କୁ କହିବି, ତ ଲିଙ୍ଗ ହେଉଛି ଆପଣମାନଙ୍କର ଯେଉଁଟା ଦୁଇ ପ୍ରକାର ଲିଙ୍ଗ ଯେଉଁଟା ରହିଛି ଆପଣମାନଙ୍କର, ଗୋଟେ ମେଲ୍ ଆଉ ଫିମେଲ୍। ତ ମେଲ୍ ଆଉ ଫିମେଲ୍ମାନଙ୍କ ଭିତରେ ଯେତେବେଳେ ଡେଭଲପମେଣ୍ଟ ହୁଏ ତ ସେମାନଙ୍କର ଅଲଗା ଅଲଗା ରେଟ୍ରେ ହେଇଥାଏ। ତା'ପରେ ରହିଛି ନେକ୍ସଟ ଆପଣମାନଙ୍କର ଏକ୍ସରସାଇଜ୍, ମାନେ ଯେଉଁଟାକୁ ଆପଣମାନେ କହୁଛନ୍ତି ଅଭ୍ୟାସ, ଆଉ ହେଲ୍ଥ ଆପଣଙ୍କର ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟ ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପକାଏ। ତା'ପରେ ଆପଣମାନଙ୍କର ରହିଛି ହରମୋନ୍, ତ ଶରୀରରେ ଯେଉଁ ହରମୋନ୍ ରହିଛି। ତା'ପରେ ନେକ୍ସଟ ଆପଣମାନଙ୍କର ରହିଛି ନ୍ୟୁଟ୍ରିସନ୍, ନ୍ୟୁଟ୍ରିସନ୍ ଆପଣଙ୍କର ଯେଉଁଟା ପୋଷଣ, ତ ପୋଷକ ଖାଦ୍ୟ ପଦାର୍ଥ ଯେଉଁଟା। ତା'ପରେ ଆପଣମାନଙ୍କର 7 ନମ୍ବର ରହିଛି ଫ୍ୟାମିଲି ଇନ୍ଫ୍ଲୁଏନ୍ସ, ତ ଫ୍ୟାମିଲି ଇନ୍ଫ୍ଲୁଏନ୍ସ ମାନେ ଆମର ପରିବାର ଭିତ୍ତିକ ଯେଉଁଟା ରହିଛି। ତା'ପରେ 8 ନମ୍ବର ରହିଛି ଆପଣମାନଙ୍କର ଜୋଗ୍ରାଫିକାଲ ଇନ୍ଫ୍ଲୁଏନ୍ସ, ମିନ୍ସ ଆପଣଙ୍କର ଯେଉଁଟା ଯେଉଁଟା କହୁଛନ୍ତି ଆପଣମାନେ ଭୌଗୋଳିକଗତ କାରଣ। ତା'ପରେ 9ରେ ରହିଛି ଆପଣମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍, ମିନ୍ସ ଆପଣମାନଙ୍କର ବିଶେଷ କରି ଆପଣମାନେ ଜାଣିଥିବେ ତ ଆମର ପାଖାପାଖି ଯେଉଁ ରହିଛନ୍ତି ଧନୀ ଗରିବ, ତ ସେମାନଙ୍କ ପାଇଁ ମଧ୍ୟ ଅର୍ଥନୈତିକ କାରଣ ବି ଗୋଟେ ରହିଛି। ତା'ପରେ ଲାଷ୍ଟରେ ଆପଣମାନଙ୍କର ରହିଛି କ'ଣ ନା ଲାର୍ଣ୍ଣିଂ, ତ ଶିକ୍ଷଣ, ଆଉ ଗୋଟେ ରହିଛି ଆପଣମାନଙ୍କର ରିଏନ୍ଫୋର୍ସମେଣ୍ଟ। ଓକେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ରହିଛି ଆପଣମାନଙ୍କର ହେରିଡ଼ିଟି। ତ ହେରିଡ଼ିଟି ବା ବଂଶାନୁଗୁଣ କ'ଣ କିପରି ପ୍ରଭାବିତ କରେ, ଦେଖନ୍ତୁ ହେରିଡ଼ିଟି ଇଜ୍ ଦ ଟ୍ରାନ୍ସମିସନ୍ ଅଫ୍ ଦ ଫିଜିକାଲ୍ କ୍ୟାରେକ୍ଟର ଫ୍ରମ୍ ଦ ପ୍ୟାରେଣ୍ଟସ୍ ଟୁ ଚିଲଡ୍ରେନ୍ ଥ୍ରୁ ଦ ଜିନ୍ସ। ତ ଆପଣମାନେ ଜାଣିଥିବେ ବଂଶଗୁଣଟା ଆମର ପ୍ୟାରେଣ୍ଟରୁ ଆପଣମାନଙ୍କର ଯେଉଁ ଚିଲଡ୍ରେନ୍ ପାଖକୁ ଆପଣଙ୍କର ଜିନ୍ ଥ୍ରୁରେ ହିଁ ଯାଇଥାଏ। ତ ଇଟ୍ ଇନ୍ଫ୍ଲୁଏନ୍ସ ଅଲ୍ ଦ ଆସେପ୍ଟସ୍ ଅଫ୍ ଦ ଫିଜିକାଲ୍ ଆପିରିଏନ୍ସ ସଚ୍ ଏଜ୍ ହାଇଟ୍, ୱେଟ୍, ବଡି ଷ୍ଟ୍ରକ୍ଚର୍, ଦି କଲର୍ ଅଫ୍ ଆଏ, ଦ ଟେକ୍ସଚର୍ ଅଫ୍ ହେୟାର୍ ଆଣ୍ଡ ଇଭେନ୍ ଦ ଇଣ୍ଟେଲିଜେନ୍ସ ଆଣ୍ଡ ଆପ୍ଟିଚ୍ୟୁଡ଼। ବଢ଼ିଆ କଥା କହିଲା ଏଇଠି ଦେଖନ୍ତୁ। ତ ସେ ଜିନ୍ ମାଧ୍ୟମରେ ଆପଣମାନଙ୍କର ପ୍ୟାରେଣ୍ଟ ପାଖରୁ ଆପଣଙ୍କର ଯେଉଁ ଗୁଣଗୁଡ଼ାକ, ମନେକର ଆପଣଙ୍କର ହାଇଟ୍ ହଉ, ୱେଟ୍ ହଉ, କିମ୍ବା ଆପଣଙ୍କର ବଡି ଷ୍ଟ୍ରକ୍ଚର୍ ହଉ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଇଣ୍ଟେଲିଜେନ୍ସ, ତ ଯେଉଁ ବୁଦ୍ଧି, ତା ସହିତ ଆପଣଙ୍କର ଆପ୍ଟିଚ୍ୟୁଡ଼, ତ ଏଗୁଡ଼ାକ ବି ମଧ୍ୟ କ'ଣ ହେଇଥାଏ ଆପଣଙ୍କର ଟ୍ରାନ୍ସଫର୍ ହେଇଥାଏ। ତ ଡିଜିଜ୍ ଅଲ୍ସୋ ପାସ୍ଡ ଥ୍ରୁ ଦ ଜିନ୍ସ। ତ ଆଉ ଗୋଟେ କଥା ସେ କହିଛନ୍ତି ଯେ ଆପଣଙ୍କର ଡିଜିଜ୍ ମଧ୍ୟ କ'ଣ ହେଇଥାଏ ଏଇ ଜିନ୍ସ ଥ୍ରୁରେ ମଧ୍ୟ, ମାନେ ପିତାଙ୍କ କତୁରୁ ବା କିମ୍ବା ମାତାଙ୍କ କତୁରୁ, ପ୍ୟାରେଣ୍ଟସ୍ଙ୍କ କତୁରୁ ଏଇଟା କ'ଣ ହେଇଥାଏ ନା ପିଲାଙ୍କ ପାଖକୁ ଯାଇଥାଏ। ତା ସହିତ ଆପଣଙ୍କର ଡିଜିଜ୍, ତା'ପରେ ଆପଣଙ୍କର ଯେଉଁ କେଉଁ ଡିଜିଜ୍ ଦେଖନ୍ତୁ ଦେଇଛି, ଗୋଟେ ରହିଛି ଆପଣମାନଙ୍କର ଡାଇବେଟିସ୍, ତା'ପରେ ଆପଣଙ୍କର ରହିଛି ଓବେସିଟି, ଏଇଟା ମନେ ରଖିବେ ଆପଣମାନେ। ଆଣ୍ଡ ଦିଜ୍ ଜେନେଟିକ୍ ଫ୍ୟାକ୍ଟର୍ସ କ୍ୟାନ୍ ଆଡ଼ଭର୍ସଲି ଆଫେକ୍ଟେଡ୍ ଦ ଗ୍ରୋ ଅଫ୍ ଚିଲଡ୍ରେନ୍। ତ ହାଉ ଏଭର୍ ଏନ୍ଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଆଣ୍ଡ ନ୍ୟୁଟ୍ରେନିଂ କ୍ୟାନ୍ ବ୍ରିଙ୍ଗ ବେଷ୍ଟ ଆଉଟ୍ ଅଫ୍ ଦ ଅଲରେଡ଼ି ପ୍ରେଜେଣ୍ଟ କ୍ୱାଲିଟିଜ୍ ଇନ୍ ଦ ଜିନ୍। ତ ଆପଣଙ୍କର ଜିନ୍ରେ, ଆପଣମାନଙ୍କର ଯେଉଁ ଜିନ୍ଟା ରହିଛି, ତ ସେଇଟା ବେଷ୍ଟ କ୍ୱାଲିଟିର ହେବା ଦରକାର, ସେ କଥା ସେ କହୁଛନ୍ତି। ତା ସହିତ ଆପଣଙ୍କର କିଛି ଫ୍ୟାକ୍ଟର ମଧ୍ୟ ଯେଉଁ ରହିଛି ଆପଣମାନଙ୍କର ନ୍ୟୁଟ୍ରେନିଂ ଫ୍ୟାକ୍ଟରଟା ଆପଣମାନଙ୍କର ଉପଯୁକ୍ତ ଆସିବା ଦରକାର। ଓକେ, ଯେତେବେଳେ ବି ଟ୍ରାନ୍ସମିସନ୍ ହେବ ତ ସେତେବେଳେ ଆପଣଙ୍କର ଉପଯୁକ୍ତ ହିସାବରେ ଆସିବା ଦରକାର। ତା'ପରେ ରହିଛି ଆପଣମାନଙ୍କର ଏନ୍ଭାୟରମେଣ୍ଟ। ତ ଏନ୍ଭାୟରମେଣ୍ଟ କିପରି ପ୍ରଭାବ ପକାଏ, ଦେଖନ୍ତୁ ଏନ୍ଭାୟରମେଣ୍ଟ ପ୍ଲେଜ୍ ଏ କ୍ରିଟିକାଲ୍ ରୋଲ୍ ଇନ୍ ଦ ଡେଭଲପମେଣ୍ଟ ଅଫ୍ ଦ ଚିଲଡ୍ରେନ୍ ଆଣ୍ଡ ଇଟ୍ ପ୍ରେଜେଣ୍ଟସ୍ ଦ ସମ୍ ଟୋଟାଲ୍ ଅଫ୍ ଫିଜିକାଲ୍ ଆଣ୍ଡ ଫିଜିଓଲୋଜିକାଲ୍ ଷ୍ଟିମୁଲେସନ୍ ଇନ୍ ଦ ଚାଇଲ୍ଡ ରିସିଭ୍ସ। ତ ବଢ଼ିଆ କଥାଟେ କହିଛି ଆପଣମାନେ ପରିବେଶ। ତ ପରିବେଶ ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପକାଏ, ଯାହାକି ଆପଣମାନଙ୍କର କ'ଣ କ'ଣ ନା ଟୋଟାଲ୍ ଫିଜିକାଲ୍ ଆଣ୍ଡ ଫିଜିଓଲୋଜିକାଲ୍ ଏଇ ଆପଣମାନଙ୍କର ଷ୍ଟିମୁଲେସନ୍। ଫିଜିକାଲ୍ ଷ୍ଟିମୁଲେସନ୍ କହିବାର ଆମର ଯେଉଁ କୋଉଟା କହୁଛନ୍ତି ମାନେ ଭୌତିକ, ଭୌତିକ ଯେଉଁଟାକି ଆମେ କହୁଛନ୍ତି, ତ ଷ୍ଟିମୁଲେସନ୍ ଯେଉଁଟା କାରକ ରୂପରେ କାର୍ଯ୍ୟ କରିଥାଏ, ତ
ତ କାରଣ ପିଲାଟି ଶିଶୁଟି ଯେତେବେଳେ ବି ଯାହା ବି ଶିଖିବ ତା'ର ପରିବାରରୁ ହିଁ ପ୍ରଥମେ ଶିଖିଥାଏ। ତେଣୁ ମାନେ ଚିଲଡ୍ରେନ୍ ବା ଯେଉଁ ଆପଣଙ୍କର ଶିଶୁ ଅବସ୍ଥାରେ ବା ପ୍ରାରମ୍ଭିକ ଅବସ୍ଥାରେ ପିଲାଟି ତା ପରିବେଶରୁ ବହୁତ କିଛି ଦୁନିଆ କଥା ହିଁ ଶିଖିଥାଏ ଏବଂ ଭଲ କଥା କିଛି ରିସିଭ୍ କରେ, ତା ସହିତ ଖରାପ କଥା ମଧ୍ୟ କିଛି ରିସିଭ୍ କରିଥାଏ। ତ ଦେଖନ୍ତୁ, ସମ୍ ଅଫ୍ ଦ ଏନ୍ଭାରମେଣ୍ଟାଲ ଫ୍ୟାକ୍ଟର୍ସ ଇନ୍ଫ୍ଲୁଏନ୍ସିଂ ଆର୍ଲି ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ଇନଭଲ୍ଭସ୍ ଦ ଫିଜିକାଲ ସରାଉଣ୍ଡିଂ, ଜୋଗ୍ରାଫିକାଲ କଣ୍ଡିସନ, ସୋସିଆଲ ଏନ୍ଭାରମେଣ୍ଟ ଆଣ୍ଡ ରିଲେସନସିପ୍ ୱିଥ୍ ଦ ଫ୍ୟାମିଲି ଆଣ୍ଡ ପିଅର୍ସ। ଦେଖନ୍ତୁ, ସେ କହୁଛି ଆପଣଙ୍କର ଯେତେବେଳେ ପିଲାଟି ଆର୍ଲି ଚାଇଲ୍ଡହୁଡ଼ରେ ଥାଏ ତ ଡେଭଲପମେଣ୍ଟ ଆପଣମାନଙ୍କର ଇନଭଲ୍ଭ ଥାଏ କେଉଁଟାରେ, ନା ଫିଜିକାଲ ସରାଉଣ୍ଡିଂରେ, ଜୋଗ୍ରାଫିକାଲ କଣ୍ଡିସନରେ, ସୋସିଆଲ ଏନ୍ଭାରମେଣ୍ଟ ସହିତ କ'ଣ ହେଇଥାଏ ନା ରିଲେସନ୍ ଥାଏ। କହୁଛି ଇଟ୍ ଇ ଅବଜରବୁଲ୍ ଦ୍ୟାଟ୍ ଏ ୱେଲ୍ ନ୍ୟୁଚର୍ଡ ଚାଇଲ୍ଡ ଡଜ୍ ବେଟର ଦେନ୍ ଏ ଡିପ୍ରାଇଭ୍ଡ ୱାନ୍ ଦ ଏନ୍ଭାରମେଣ୍ଟ ଦେ ଆର୍ କଣ୍ଟିନ୍ୟୁଅସ୍ଲି ଇମ୍ପ୍ରେସ୍ଡ ଇନ୍ ଦ କଣ୍ଟ୍ରିବ୍ୟୁଟ୍ ଅଫ୍ ଦିସ୍। ମିନ୍ସ ଆପଣମାନଙ୍କର ଆମେ ଯଦି ଗୋଟେ ପିଲା ଉତ୍ତମ ଆପଣଙ୍କର ପରିବେଶରେ ରହିଲା ତ ସେ ପିଲାର ଯେଉଁ ବିକାଶଟା ରହିଛି ତ ଆପଣଙ୍କର ସେହି ଅନୁସାରେ ଆପଣମାନଙ୍କର କ'ଣ ହେବ ନା ବିକାଶର ପରିବର୍ତ୍ତନଟା, ବିକାଶର ଯେଉଁ ରହିଛି ବିକାଶର ଧାରାଟା ଆପଣଙ୍କର ପରିବର୍ତ୍ତନ ହେବ। ଏ ଗୁଡ୍ ସ୍କୁଲ ଆଣ୍ଡ ଏବଂ ଲଭିଂ ଫ୍ୟାମିଲି ବିଲ୍ଡସ୍ ଇନ୍ ଦେମ୍ ଷ୍ଟ୍ରଙ୍ଗ ସୋସିଆଲ ଆଣ୍ଡ ଇଣ୍ଟରପର୍ସନାଲ ସ୍କିଲ୍ସ ହ୍ୱାଇଲ୍ ଏକ୍ସେଲିଂ ଇନ୍ ଦ ଅଦର ଏରିଆଜ୍ ସଚ୍ ଏଜ୍ ଆକାଡେମିକ୍ସ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍। ମିନ୍ସ ଆପଣମାନଙ୍କର ଯେଉଁ ରହିଛି ଯେଉଁ ଆପଣଙ୍କର ଗୁଡ୍ ସ୍କୁଲ, ତ ସ୍କୁଲ ପରିବେଶ କଥା ଯଦି କୁହାଯିବ କିମ୍ବା ଆପଣଙ୍କର ଯଦି କୁହାଯିବ ଲଭିଂ ଫ୍ୟାମିଲି ବିଲ୍ଡସ୍ ଦ ଷ୍ଟ୍ରଙ୍ଗ ସୋସିଆଲ ଆଣ୍ଡ ଇଣ୍ଟରପର୍ସନାଲ ସ୍କିଲ୍ସ, ତ ପିଲା ମଧ୍ୟରେ କ'ଣ ଆଣିଦିଏ ନା କିଛି ଆପଣଙ୍କର ଯେଉଁ ରହିଛି ଷ୍ଟ୍ରଙ୍ଗ ସୋସିଆଲ ସାମାଜିକ ଯେଉଁ ରହିଛି ଆପଣମାନଙ୍କର ସାମାଜିକ ଦକ୍ଷତାଟା କ'ଣ କରିଥାଏ ନା ପିଲାମାନଙ୍କ ଭିତରେ ଆଣିକି ଭରିଦିଏ। ଓକେ, ତ ଇଟ୍ ଇଜ୍ ଡିଫରେଣ୍ଟ ଫର୍ ଦି ଚିଲଡ୍ରେନ୍, ତ ଏଇଟା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଏ। ହୁ ଆର୍ ରେଜ୍ଡ ଇନ୍ ଦ ଷ୍ଟ୍ରେସ୍ଫୁଲ୍ ଏନ୍ଭାରମେଣ୍ଟ ସଚ୍ ଏଜ୍ ପ୍ରଭର୍ଟି ଆଣ୍ଡ ବ୍ରୋକେନ୍ ଫ୍ୟାମିଲିଜ୍। ତ ଏଇଟା ଆପଣମାନଙ୍କର ଯେଉଁ ବିକାଶ ଧାରାଟା ଆପଣମାନଙ୍କର ମୁଁ କହିଥିଲି, ତ ଯେଉଁ ପିଲାମାନେ ଗରିବ ଫ୍ୟାମିଲିରେ ବା ପୁଅର ଫ୍ୟାମିଲିରେ କ'ଣ କରୁଛନ୍ତି ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କର ବିକାଶ ଧାରାଟା ଅନ୍ୟ ଧନୀ ଲୋକମାନଙ୍କର ଯେଉଁ ରହିଛି ବିକାଶ ଧାରା ସହିତ ପରିବର୍ତ୍ତନ ହୋଇଥାଏ, ତ ଆପଣଙ୍କର ଡିଫର୍ କରେ। ଓକେ, ଯେଉଁଟା ଆପଣଙ୍କର ଦେଖିପାରୁଥିବେ ପ୍ରଭର୍ଟି ଦେଇଛି, ତା'ପରେ ବ୍ରୋକେନ୍ ଫ୍ୟାମିଲି। ଓକେ, ତା'ପରେ ନେକ୍ସଟ ରହିଛି ଆପଣମାନଙ୍କର ତିନି ନମ୍ବର ରହିଛି ସେକ୍ସ ରହିଛି, ତ ସେକ୍ସ ଆପଣମାନେ ଶୁଣନ୍ତୁ କହି ରଖୁଛି, ତ ସେକ୍ସ ମଧ୍ୟ କ'ଣ କରେ ନା ମୁଁ କହିଥିଲି ଆପଣମାନଙ୍କର ଯେଉଁ ରହିଛି ମେଲ୍ ଆଉ ଫିମେଲ୍ ମାନଙ୍କ ମଧ୍ୟରେ ଯେଉଁ ରହିଛି ଡେଭଲପମେଣ୍ଟର ଧାରାଟା ମଧ୍ୟ ଚେଞ୍ଜ ହୁଏ, ତ ସେକ୍ସ ଉପରେ ବହୁତ ପରିମାଣରେ ଏ ପ୍ରଭାବ ପକାଏ। ଦେଖନ୍ତୁ, ଦ ସେକ୍ସ ଅଫ୍ ଦ ଚାଇଲ୍ଡ ଇଜ୍ ଏନାଦର ମେଜର ଡିଟର୍ମିନାଣ୍ଟ ଏମଙ୍ଗ ଦ ଫ୍ୟାକ୍ଟର୍ସ ଆଫେକ୍ଟିଂ ଫିଜିକାଲ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ଦ ଚାଇଲ୍ଡ। ତ ଫିଜିକାଲ ଗ୍ରୋଥ୍ ଆଉ ଆପଣଙ୍କର ଯେଉଁ ରହିଛି ଡେଭଲପମେଣ୍ଟ, ତ ଏଇ ଦୁଇଟା ଶାରୀରିକ ବୃଦ୍ଧି ଯେଉଁଟା ଆଉ ଗୋଟେ ବିକାଶ ଯେଉଁ ରହିଛି, ତ ଏଇଟା ଆପଣଙ୍କର ସେକ୍ସ ବହୁତ ମାତ୍ରାରେ ଆପଣଙ୍କର ପ୍ରଭାବ ପକାଏ। ତ ବଏଜ୍ ଆଣ୍ଡ ଗାର୍ଲସ ଗ୍ରୋ ଇନ୍ ଦ ଡିଫରେଣ୍ଟ ୱେଜ୍, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ତ ପୁଅ ଏବଂ ଝିଅ ଆପଣମାନଙ୍କର ଯେଉଁ ରହିଛନ୍ତି ଗ୍ରୋଜ୍ କରୁଛନ୍ତି, ତ ବୃଦ୍ଧି ହେଉଛି, ତ ସେମାନଙ୍କର କ'ଣ ନା ଡିଫରେଣ୍ଟ ୱେ ହୁଏ ସ୍ପେସିଆଲି ନିୟରିଂ ପ୍ୟୁବର୍ଟି। ତ ବଏଜ୍ ଟେନ୍ସ ଟୁ ବି ଟଲର୍ ଆଣ୍ଡ ଫିଜିକାଲ ଷ୍ଟ୍ରଙ୍ଗର ଦେନ୍ ଗାର୍ଲସ, ତ ପିଲାମାନେ ବା ଝିଅମାନଙ୍କ ଠାରୁ ପୁଅମାନେ କ'ଣ କରନ୍ତି ଅଧିକ କ'ଣ କରନ୍ତି ନା ଡେଙ୍ଗା ହୁଅନ୍ତି। ଆଣ୍ଡ ହାଉ ଏଭର ଗାର୍ଲସ ହେଭ୍ ଦ ଫାଷ୍ଟର ଗ୍ରୋ ଡ୍ୟୁରିଂ ଦ ଆଡୋଲେନ୍ସ ଆଣ୍ଡ ଏକ୍ସେଲ୍ ଦ ବଏ ହୁ ମେଚ୍ୟୁର ଓଭର ଦ ଲଙ୍ଗର ପିରିୟଡ୍ ଟାଇମ୍। ତ ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ ମେଚୁରେସନ୍ କଥା ଯଦି କୁହାଯିବ, ତ ଝିଅମାନେ କ'ଣ କରନ୍ତି ନା ପୁଅମାନଙ୍କ ଠାରୁ ଆଗୁଆ ହିଁ ରୁହନ୍ତି। ଓକେ, ତା'ପରେ ନେକ୍ସଟ ରହିଛି ଦ ଫିଜିକାଲ ଷ୍ଟ୍ରକ୍ଚର ଅଫ୍ ଦେୟାର ବଡି ଇଜ୍ ଅଲ୍ସୋ ହେଜ୍ ଡିଫରେଣ୍ଟ ବା ଡିଫରେନ୍ସେସ୍ ହୁଇଚ୍ ମେକ୍ସ ଦ ବଡି ମୋର ଆଥଲେଟିକ୍ ଆଣ୍ଡ ଷ୍ଟଡିଡ଼୍ ଫର୍ ଦ ଫିଜିକାଲ ରିଗର୍। ଏବଂ ଫିଜିକାଲ ଆପଣଙ୍କର ଯଦି ଫିଜିକାଲ ଷ୍ଟ୍ରକ୍ଚର କଥା କୁହାଯିବ, ତ ସେ ଫିଜିକାଲ ଷ୍ଟ୍ରକ୍ଚର ଅନୁସାରେ ପୁଅ ଆଉ ଝିଅମାନଙ୍କର ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଅଲଗା ହୋଇଥାଏ, ତ ଦେ ଆର୍ ଟେମ୍ପରମେଣ୍ଟସ୍ ଅଲ୍ସୋ ଭେରି ମେକିଂ ଦେମ୍ ସୁ ଇଣ୍ଟରେଷ୍ଟ ଇନ୍ ଦ ଡିଫରେଣ୍ଟ ଥିଙ୍ଗସ୍। ତା'ପରେ ନେକ୍ସଟ ରହିଛି ଆପଣମାନଙ୍କର ଚାରି ନମ୍ବର ଆପଣମାନଙ୍କର ରହିଛି, ଦେଖନ୍ତୁ ନେକ୍ସଟ ରହିଛି ଆପଣମାନଙ୍କର ଏକ୍ସରସାଇଜ୍ ଆଉ ହେଲ୍ଥ। ଦେଖନ୍ତୁ, ଏକ୍ସରସାଇଜ୍ ଆଉ ହେଲ୍ଥ କ'ଣ କହୁଛି ନା, ଦ ଏକ୍ସରସାଇଜ୍ ହିଅର୍ ଡଜ୍ ନଟ୍ ମିନ୍ ଦ ଫିଜିକାଲ ଏକ୍ସରସାଇଜ୍ ଏଜ୍ ଏ ଡିସିପ୍ଲିନ୍ ଅର୍ ଦି ଚାଇଲ୍ଡ ଡେଲିବରେଟ୍ଲି ଏନ୍ଗେଜିଂ ଇନ୍ ଦ ଫିଜିକାଲ ଆକ୍ଟିଭିଟିଜ୍। ତ ଏଠି ଆପଣମାନଙ୍କର ଏକ୍ସରସାଇଜ୍ ଅର୍ଥ ଏହା ନୁହେଁ ଯେ ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ ଏକ୍ସରସାଇଜ୍, ଏଠି ଏକ୍ସରସାଇଜ୍ର ଅର୍ଥ ହେଉଛି ଆପଣମାନଙ୍କର କିଛି ଫିଜିକାଲ ଆକ୍ଟିଭିଟିଜ୍ ବା କୌଣସି ଗୋଟେ କାର୍ଯ୍ୟରେ ନିବୃତ ରହିବା। ଓକେ, ତା'ପରେ ନେକ୍ସଟ କହିଛି ଏକ୍ସରସାଇଜ୍ ହିଅର୍ ରେଫର୍ସ ଟୁ ଦ ନର୍ମାଲ ପ୍ଲେ ଟାଇମ୍। ଏଠି ଆପଣଙ୍କର ଏକ୍ସରସାଇଜ୍ କହିବାର ଅର୍ଥ ହେଉଛି ପିଲାମାନଙ୍କୁ ନର୍ମାଲ ପ୍ଲେ ଟାଇମ୍ ମିଳିବା ଦରକାର। ଓକେ, ଆଣ୍ଡ ସପୋର୍ଟ ଆକ୍ଟିଭିଟିଜ୍ ହୁଇଚ୍ ହେଲ୍ପସ୍ ଟୁ ବଡି ଇନକ୍ରିଜ୍ ଦ ମସ୍କୁଲାର ଷ୍ଟ୍ରେନ୍ଥ ଆଣ୍ଡ ପୁଟ୍ ବୋନ୍ ମାସ୍। ଏବଂ ରହିଛି ଆପଣମାନଙ୍କର ଯେଉଁ ମସ୍କୁଲାର ଷ୍ଟ୍ରେନ୍ଥ ପିଲାମାନଙ୍କର ବଢ଼େଇବା ପାଇଁ, ତ ଏଇଟା ହେଉଛି ଆପଣମାନଙ୍କୁ କ'ଣ କରେ ବହୁ ପରିମାଣରେ ହେଲ୍ପ କରେ।
ତା'ପରେ ଗୁଡ୍ ଏକ୍ସରସାଇଜ୍ ହେଲ୍ପସ୍ ଦ ଚିଲଡ୍ରେନ୍ ଟୁ ଗ୍ରୋ। ତେଣୁ ଆପଣମାନଙ୍କୁ ଏକ୍ସରସାଇଜ୍ କହିଲେ ବିଶେଷ କରି ଆପଣଙ୍କର ଯେଉଁ ନର୍ମାଲ୍ ପ୍ଲେ ଟାଇମ୍ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହୁଚ୍ ହେଲ୍ପସ୍ ଦ ବଡି ଇନକ୍ରିଜ୍ ମସ୍କୁଲାର ଷ୍ଟ୍ରେନ୍ଥ ଅନ୍ ବୋନ୍ ମାସ୍ ଆଣ୍ଡ ଗୁଡ୍ ଏକ୍ସରସାଇଜ୍ ହେଲ୍ପସ୍ ଦ ଚିଲଡ୍ରେନ୍ ଗ୍ରୋ ୱେଲ୍ ଆଣ୍ଡ ରିଚ୍ ଦ ମିଲିଟନ୍ସ ଅନ୍ ଦ ଟାଇମ୍ ଅର୍ ସୁନର୍ ଦ ଏକ୍ସରସାଇଜ୍ ହେଲ୍ପସ୍ କିପ୍ ଦେମ୍ ହେଲ୍ଦି ଆଣ୍ଡ ଫାଇଟ୍ ଅଫ୍ ଡିଜିଜ୍ ବାଇ ଦ ଷ୍ଟ୍ରେନ୍ଥିଂ ଦ ଇମ୍ୟୁନୋ ସିଷ୍ଟମ୍। ଆପଣଙ୍କର ଶରୀରରେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ରହିଛି ତ ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହୁଏ ସେଇଟା ଆପଣମାନଙ୍କର ଇନକ୍ରିଜ୍ ହୁଏ। ଓକେ, ତା'ପରେ ନେକ୍ସଟ ରହିଛି ଆପଣମାନଙ୍କର ଆଉଟଡୋର୍ ପ୍ଲେ, ଏକ୍ସପୋଜ୍ ଦେମ୍ ଟୁ ମାଇକ୍ରୋବ୍ସ ଦ୍ୟାଟ୍ ହେଲ୍ପସ୍ ଦେମ୍ ବିଲ୍ଡ ରେଜିଷ୍ଟାନ୍ସ ଆଣ୍ଡ ପ୍ରିଭେଣ୍ଟ ଆଲିଜିଅର୍ସ। ଓକେ, ନେକ୍ସଟ ରହିଛି ଆପଣମାନଙ୍କର ହର୍ମୋନ୍। ଦେଖନ୍ତୁ ହର୍ମୋନ୍ ମଧ୍ୟ ବହୁତ ପ୍ରକାର ବା ବହୁତ ମାତ୍ରାରେ ଆପଣମାନଙ୍କର କ'ଣ କରିଥାଏ, ପ୍ରଭାବିତ କରିଥାଏ। ଦେଖନ୍ତୁ ହର୍ମୋନ୍ସ ବିଲଙ୍ଗ୍ସ ଟୁ ଦ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଆପଣମାନଙ୍କର ଯେଉଁ ଶରୀରରେ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି ତ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆପଣମାନଙ୍କର ହର୍ମୋନ୍ କ୍ଷରଣ ହୁଏ ଆଣ୍ଡ ଇନ୍ଫ୍ଲୁଏନ୍ସ ଦ ଭେରିଅସ୍ ଫଙ୍କସନ୍ ଅଫ୍ ଆୱାର ବଡିଜ୍ ଏବଂ ଆମ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଦେ ଆର୍ ପ୍ରଡ୍ୟୁସ୍ଡ ବାଇ ଦ ଡିଫରେଣ୍ଟ ଗ୍ଲାଣ୍ଡସ୍। ଆପଣମାନେ ଜାଣିଥିବେ ତ ଡିଫରେଣ୍ଟ ଗ୍ଲାଣ୍ଡସ୍ ଆପଣମାନଙ୍କର ରହିଛି ଆପଣଙ୍କର ହର୍ମୋନ୍ କ୍ଷରଣ ପାଇଁ, ଯଥା ଆପଣମାନଙ୍କର ହାଇପୋଥାଲାମସ୍, ପିଟ୍ୟୁଟାରୀ, ଥାଇରଏଡ୍, ପାରାଥାଇରଏଡ୍, ପାନକ୍ରିଆଜ୍, ଆଡ୍ରେନାଲ୍, ଟେଷ୍ଟିସ୍, ଉଭାରୀ। ତ ଏଇଭଳି ଆପଣମାନଙ୍କର କିଛି କିଛି ଆପଣମାନଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ ରହିଛି ଗ୍ରନ୍ଥି ରହିଛି ଅନ୍ତଃସ୍ରାବୀ ଗ୍ରନ୍ଥି ଯାହାକି ହର୍ମୋନ୍ କ୍ଷରଣ କରେ ଆଣ୍ଡ ଦାଟ୍ ସିଚୁଏଟେଡ୍ ଦ ସ୍ପେସିଫିକ୍ ପାର୍ଟ ଆପଣମାନଙ୍କର ବିଭିନ୍ନ ପାର୍ଟରେ ରହିଛି ଅଫ୍ ଦ ବଡି ସିକ୍ରେଟ୍ସ ହର୍ମୋନ୍ ଦାଟ୍ କଣ୍ଟ୍ରୋଲ୍ସ ଦ ବଡି ଫଙ୍କସନ୍। ତ ଦେ ଆର୍ ଟାଇମଲି ଫଙ୍କସନିଂ ଇଜ୍ ଦ କ୍ରିଟିକାଲ୍ ଫର୍ ଦ ନର୍ମାଲ୍ ଫିଜିକାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଇନ୍ ଦ ଚିଲଡ୍ରେନ୍। ଆପଣଙ୍କର ଯେଉଁ ଟାଇମଲି, ଏଇଠି ଗୋଟେ ବଢ଼ିଆ କଥାଟେ କହିଛି, ଆପଣମାନଙ୍କର ଯେଉଁ ହର୍ମୋନ୍ ଗୁଡ଼ାକ ରହିଛି ସେଇଟା ଟାଇମଲି ଆପଣମାନଙ୍କର କ'ଣ ହେବା ଦରକାର, ସିକ୍ରେଟ୍ ହେବା ଦରକାର, ତ କ୍ଷରଣ ହେବା ଦରକାର। ଆଣ୍ଡ ଇମ୍ବାଲାନ୍ସ ଇନ୍ ଦ ଫଙ୍କସନିଂ ଦ ହର୍ମୋନ୍ ସିକ୍ରେଟିଂ ଗ୍ଲାଣ୍ଡସ୍ କ୍ୟାନ୍ ରେଜଲ୍ଟ ଇନ୍ ଦ ଗ୍ରୋଥ୍ ଡିଫେକ୍ଟସ୍ ଆଣ୍ଡ ଓବିସିଏସ୍ଟି, ବିହେଭିଅରାଲ୍ ପ୍ରୋବ୍ଲେମ୍ସ ଆଣ୍ଡ ଅଦର୍ ଡିଜିଜ୍। ଯଦି ଆପଣମାନଙ୍କର ଠିକ୍ ସମୟରେ ନା ମାନେ ଯେଉଁ ହର୍ମୋନ୍ଟା କ୍ଷରଣ ନ ହେବ ତ ଆପଣମାନଙ୍କୁ ବିଭିନ୍ନ ରୋଗ ହୋଇପାରେ। ଇଟ୍ ଇଜ୍ ଜଷ୍ଟ ଆଜ୍ ଇମ୍ପୋର୍ଟାଣ୍ଟ ଡ୍ୟୁରିଂ ଦ ପ୍ୟୁଅରିଟି ହ୍ୱେନ୍ ଦ ଗୋନାଡ୍ସ ପ୍ରଡ୍ୟୁସ୍ ସେକ୍ସ ହର୍ମୋନ୍ ହୁଇଜ୍ କଣ୍ଟ୍ରୋଲ୍ ଦ ଡେଭଲପମେଣ୍ଟ ଅଫ୍ ଦ ସେକ୍ସ ଅର୍ଗାନ୍ ଆଣ୍ଡ ଆପିଅରେନ୍ସ ଅଫ୍ ଦ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଇନ୍ ଦ ବଏଜ୍ ଆଣ୍ଡ ଗାର୍ଲସ୍। ତ ଠିକ୍ ସମୟରେ ଆପଣମାନଙ୍କର ଯେଉଁ ରହିଛି ହର୍ମୋନ୍ ଯେଉଁଟା ଆପଣମାନଙ୍କର ଗୋନାଡ୍ ପ୍ରଡ୍ୟୁସ୍ ସେକ୍ସ ହର୍ମୋନ୍, ତ ସେକ୍ସ ହର୍ମୋନ୍ ଗୁଡ଼ାକର ଯଦି ପରିମାଣ କ'ଣ ହେଲା କମିଗଲା ତ ଆପଣମାନଙ୍କର କ'ଣ ହୁଏ ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ଡେଭଲପମେଣ୍ଟ କ୍ଷେତ୍ରରେ ଆପଣମାନଙ୍କର ଦେଖା ହୁଏ। ତା'ର ନେକ୍ସଟ ଆପଣମାନଙ୍କର ରହିଛି ନ୍ୟୁଟ୍ରିସନ୍। ଦେଖନ୍ତୁ ନ୍ୟୁଟ୍ରିସନ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣମାନଙ୍କର ପୋଷଣ। ଦେଖନ୍ତୁ ନ୍ୟୁଟ୍ରିସନ୍ ଇଜ୍ ଏ କ୍ରିଟିକାଲ୍ ଫ୍ୟାକ୍ଟର୍ ଇନ୍ ଦ ଗ୍ରୋଥ୍ ଆଣ୍ଡ ଏଭ୍ରିଥିଙ୍ଗ ଦ ବଡି ନିଡ୍ସ ଟୁ ବି ବିଲ୍ଡ ଆଣ୍ଡ ରିପେୟାର ଇଟ୍ ସେଲ୍ଫ କମ୍ ଫ୍ରମ୍ ଦ ଫୁଡ୍ ୱି ଇଟ୍। ତ ଆମେ ଯାହା ବି ଖାଉଛନ୍ତି ତ ଆମର ଯାହା ବି ଶରୀରର ଆବଶ୍ୟକତା ରହିଛି ତ ଆମର ଖାଦ୍ୟ ଦ୍ୱାରା ହିଁ ପୂରଣ ହୋଇଥାଏ। ମିନ୍ସ ମାଲ୍ନ୍ୟୁଟ୍ରିସନ୍ କ୍ୟାନ୍ କଜ୍ ଦ ଡେଫିସିଏନ୍ସି ଡିଜିଜ୍। ଆପଣମାନେ ଜାଣିଥିବେ ତ ଡେଫିସିଏନ୍ସି ତ ଏହାର ଅଭାବରେ ବହୁତ କିଛି ରୋଗ ହୁଏ ଦାଟ୍ ଆଡଭର୍ସଲି ଆଫେକ୍ଟେଡ୍ ଦ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ଦ ଚିଲଡ୍ରେନ୍। ଅନ୍ ଦ ଅଦର୍ ହ୍ୟାଣ୍ଡ ଦ ଓଭର୍ ଇଟିଂ କ୍ୟାନ୍ ଲିଡ୍ ଦ ଓବିସିଏସ୍ଟି। ଯଦି ଆମେ ଓଭର୍ ଇଟିଂ କରିଦେବା ତ ଅତ୍ୟଧିକ ଖାଇଦେଲେ ମଧ୍ୟ ଆମକୁ ବି ପ୍ରୋବ୍ଲେମ୍ ଅଛି ଆଣ୍ଡ ହେଲ୍ଥ ପ୍ରୋବ୍ଲେମ୍ ଇନ୍ ଦ ଲଙ୍ଗ୍ ରନ୍ ସଚ୍ ଏଜ୍ ଡାଇବେଟିସ୍ ଆଣ୍ଡ ହାର୍ଟ ଡିଜିଜ୍। ତମ ପାଇଁ ହାର୍ଟ ଡିଜିଜ୍ ମଧ୍ୟ ଗୋଟେ ମେଜର୍ ମାନେ ମେଜର୍ ରୁଲ୍ କରିବ। ତ ଆପଣମାନଙ୍କ ପାଇଁ ଏ ବାଲାନ୍ସ ଡାଏଟ୍ ଦାଟ୍ ରିଚ୍ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ ଆଣ୍ଡ ଏସେନ୍ସିଆଲ୍ ଫର୍ ଦ ଡେଭଲପମେଣ୍ଟ ଫର୍ ଦ ବ୍ରେନ୍ ଆଣ୍ଡ ବଡି। ତ ଆପଣମାନଙ୍କୁ ଉପଯୁକ୍ତ ପ୍ରପୋର୍ସନ୍ରେ ରହିବା ଦରକାର, ମାନେ ଆପଣଙ୍କୁ ଗୋଟେ ଅନୁପାତରେ ରହିବା ଦରକାର ଯେଉଁଟା ଆପଣମାନଙ୍କର ଭିଟାମିନ୍ ତ ମିନେରାଲ୍ ତ ଏଇଭଳି ଆପଣମାନଙ୍କର ରହିଲେ ତ ଆପଣମାନଙ୍କର ଯେଉଁ ରହିଛି ବ୍ରେନ୍ ଆଉ ବଡି ତ ବଡି ପାର୍ଟରେ ଆପଣମାନଙ୍କର ଡେଭଲପମେଣ୍ଟ ଠିକ୍ ଭାବରେ ହୋଇପାରିବ। ନେକ୍ସଟ ଆପଣମାନଙ୍କର ରହିଛି ଫ୍ୟାମିଲି ଇନ୍ଫ୍ଲୁଏନ୍ସ। ଦେଖନ୍ତୁ ଫ୍ୟାମିଲି ଇନ୍ଫ୍ଲୁଏନ୍ସଟା ଆପଣମାନଙ୍କର ପରିବାର ଯେଉଁଭଳି ଆପଣମାନଙ୍କୁ କହିକି ଆସିଲେ ବଂଶଗୁଣ ଆଉ ପରିବାର ତ ଫ୍ୟାମିଲି ଇନ୍ଫ୍ଲୁଏନ୍ସ ମଧ୍ୟ ସେଇଭଳିଆ। ତ ଫ୍ୟାମିଲି ପାଖରୁ ପିଲାଟି ବହୁତ କିଛି ଶିଖେ ଏବଂ ସେହି ଅନୁସାରେ ସେ ପିଲାର କ'ଣ ହୁଏ ନା ତା'ର ଡେଭଲପମେଣ୍ଟଟା ହିଁ ହୋଇଥାଏ। ଦେଖନ୍ତୁ ଫ୍ୟାମିଲି ହ୍ୟାଭ୍ ଦ ମୋଷ୍ଟ ପ୍ରୋଫାଉଣ୍ଡ ଇମ୍ପାକ୍ଟ ଦ ନ୍ୟୁଟ୍ରିଟିଂ ଏ ଚାଇଲ୍ଡ ଆଣ୍ଡ ଡିଟରମାଇନ୍ ଦ ୱେଜ୍ ଇନ୍ ହୁଇଚ୍ ଦ ଡେଭଲପ୍ ଫିଜିଓଲୋଜିକାଲ୍ ଆଣ୍ଡ ସୋସିଆଲ୍। ତ ସାମାଜିକ ଭାବରେ ଯେଉଁ ବିକାଶଟା ହୁଏ ତ ସେଇଟା ପିଲାଟି କେଉଁଠୁ ଶିଖିଥାଏ ନା ତା'ର ଫ୍ୟାମିଲି ପାଖରୁ ହିଁ ଶିଖିଥାଏ। ତେଣୁ ହ୍ୱାଟ୍ ଏଭର୍ ଦେ ଆର୍ ରେଷ୍ଟ ବାଇ ଦେୟାର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ ଫଷ୍ଟର୍ କେୟାର୍। ତ ପିଲାଟି ତା'ର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ ହୁଅନ୍ତୁ ତାଙ୍କ ପାଖରୁ ହିଁ ସେ କ'ଣ କରିଥାଏ ଅନୁସରଣ କରିଥାଏ ଆଣ୍ଡ ଦେ ନିଡ୍ ବେସିକ୍ ଲଭ୍। ତ ପିଲାମାନଙ୍କୁ ଆପଣଙ୍କର ସ୍ନେହ ମମତା ହିଁ ଆବଶ୍ୟକ, କେୟାର୍ ଆଣ୍ଡ କଷ୍ଟଡି ଟୁ ଡେଭଲପ୍ ଦ ହେଲ୍ଦି ଫଙ୍କସନାଲ୍ ଇଣ୍ଡିଭିଜୁଆଲ୍ସ। ଓକେ, ଦ ମୋଷ୍ଟ ପଜିଟିଭ୍ ଗ୍ରୋଥ୍ ଇଜ୍ ସିନ୍ ହ୍ୱେନ୍ ଦ ଫ୍ୟାମିଲି ଇନଭେଷ୍ଟ ଟାଇମ୍, ଏନର୍ଜି ଆଣ୍ଡ ଲଭ୍ ଇନ୍ ଦ ଡେଭଲପମେଣ୍ଟିଂ ଅଫ୍ ଦ ଚାଇଲ୍ଡ ସଚ୍ ଏଜ୍ ରିଡିଂ ଟୁ ଦେମ୍, ପ୍ଲେଇଂ ୱିଥ୍ ଦେମ୍ ଆଣ୍ଡ ହେଭିଙ୍ଗ୍ ଡିପ୍ ମିନିଂଫୁଲ୍ କନ୍ଭର୍ସେସନ୍। ଏବଂ ପିଲାମାନଙ୍କ ସହିତ ସେଇ ଯୋଗୁଁ ଆମେ ଅଧିକ ମିଶିବା ଦରକାର, ତ ତାଙ୍କ ସହିତ ଅଧିକ ଖେଳିବା ଦରକାର କିମ୍ବା ପିଲାଟି ପାଠ ପଢ଼ୁଛି ତ
ପାଠ ପଢ଼ିଲା ସମୟରେ ବି ପିଲାଟିକୁ ଆମେ ହେଲ୍ପ କରିବା ଦରକାର। ତ ଏ ଟୁ ଜେଡ଼୍ ପିଲାଟି ଯାହା ବି କାମ କରେ ତ ତାକୁ ସେ ସମୟରେ ଆମକୁ ହେଲ୍ପ କରିବା ପାଇଁ ପଡ଼ିବ। ଦି ଚିଲଡ୍ରେନ୍ ମେ ଏଣ୍ଡ ଅପ୍ ଏଜ୍ ଇଣ୍ଡିଭିଜୁଆଲ୍ ହୁ ହାଭ୍ ପୁଅର୍ ସୋସିଆଲ୍ ସ୍କିଲ୍ ଏଣ୍ଡ ଡିଫିକଲ୍ଟି ୱିଥ୍ ବଣ୍ଡିଂ ଏଜ୍ ଆଡଲ୍ଟସ୍। ଦେଖନ୍ତୁ ଆପଣଙ୍କର ଯେଉଁ ଏଣ୍ଡ ଅଫ୍ ହେଇଯାଏ କେତେବେଳେ ନା ଇଣ୍ଡିଭିଜୁଆଲ୍, ଯଦି ପିଲାଟିକୁ ଆମେ ଅଲଗା କରିଦେବା, ସ୍ୱତନ୍ତ୍ର କରିଦେବା, ପିଲାମାନଙ୍କ ସାଙ୍ଗରେ ରଖିବା ନାହିଁ କିମ୍ବା ଆମେ ଫ୍ୟାମିଲି ଠାରୁ ଦୂରେଇ ଦେବା, ତ ସେତେବେଳେ କ'ଣ ହୁଏ ତା ଡେଭଲପମେଣ୍ଟଟା ବାଧାପ୍ରାପ୍ତ ହୁଏ। ଓକେ, ତାପରେ ନେକ୍ସଟ ଆଠ ନମ୍ବର ଆପଣମାନଙ୍କର ରହିଛି ଜୋଗ୍ରାଫିକାଲ ଇନଫ୍ଲୁଏନ୍ସ। ଦେଖନ୍ତୁ ଜୋଗ୍ରାଫିକାଲ ଇନଫ୍ଲୁଏନ୍ସ ମଧ୍ୟ ଆପଣମାନଙ୍କର ଯେଉଁଟା ଏନ୍ଭାରମେଣ୍ଟାଲ ଭଳି ହିଁ ଏଇଟା କାମ କରେ। ଦେଖନ୍ତୁ ହ୍ୱେଆର୍ ୟୁ ଲିଭ୍ ଅଲସୋ ହ୍ୟାଜ୍ ଏ ଗ୍ରେଟ୍ ଇନଫ୍ଲୁଏନ୍ସ ଅନ୍ ହାଉ ୟୋର୍ ଚିଲଡ୍ରେନ୍ ଟର୍ନ ଟୁ ବି। ତ ପିଲାଟି ଯେଉଁଠାରେ ରହିବ ତ ସେଇଭଳି ଆପଣଙ୍କର ଜୋଗ୍ରାଫିକାଲ ମାନେ ତା ଜଳବାୟୁ ସହିତ ପିଲାଟି ଆଡାପ୍ଟ କରିପାରୁଥିବା ଦରକାର। ଓକେ, ଦ ସ୍କୁଲ୍ସ ଦେ ଆଟେଣ୍ଡ ଦ ନାଇବରହୁଡ଼ ଏଣ୍ଡ ଅପରଚୁନିଟିଜ୍ ଅଫର୍ସ ବି ଦ କମ୍ୟୁନିଟି ଏଣ୍ଡ ଦେୟାର ପିଏ ସର୍କଲ୍ସ ଆର୍ ସମ୍ ଅଫ୍ ଦ ସୋସିଆଲ ଫ୍ୟାକ୍ଟର୍ସ ଆଫେକ୍ଟିଂ ଚାଇଲ୍ଡ ଡେଭଲପମେଣ୍ଟ। ଏବଂ ଦେଖନ୍ତୁ, ଏବଂ ପିଲାଟି ଯେଉଁଠି ବି ରହିବ ତ ତା ପାଇଁ ଆପଣଙ୍କର ଉପଯୁକ୍ତ ସୁଯୋଗ, ସୁବର୍ଣ୍ଣ ସୁଯୋଗ ରହିବା ଦରକାର। ମିନ୍ସ ଆପଣମାନଙ୍କର ଯେଉଁଟା ରହିଛି ଆପଣମାନଙ୍କର ନାଇବରହୁଡ଼ ସ୍କୁଲ, ଯେଉଁ ସ୍କୁଲରେ ପିଲାଟି ପଢ଼ିବ, ଦେନ୍ ଆପଣମାନଙ୍କର ରହିଛି ଲିଭିଂ ଇନ୍ ଦ ଏନରିଚିଂ କମ୍ୟୁନିଟି ଦାଟ୍ ହ୍ୟାଜ୍ ପାର୍କ, ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର। ତ ଏଇଭଳି ବିଭିନ୍ନ ପ୍ରକାର ଜିନିଷ ସେଠି ଆପଣମାନଙ୍କର ରହିବା ଦରକାର। ଓକେ, ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଅନ୍ଇଣ୍ଟରେଷ୍ଟିଂ କମ୍ୟୁନିଟିଜ୍ କ୍ୟାନ୍ ପୁଶ୍ ସମ୍ ଚିଲଡ୍ରେନ୍ ଟୁ ନଟ୍ ଗୋ ଆଉଟସାଇଡ୍ ଅଫନ୍ ବଟ୍ ପ୍ଲେ ଭିଡ଼ିଓ ଗେମ୍ ଏଟ୍ ହୋମ୍ ଇନସାଇଡ୍। ଯଦି ଆପଣମାନଙ୍କର ଅନ୍ଇଣ୍ଟରେଷ୍ଟିଂ କମ୍ୟୁନିଟିଜ୍ କ୍ୟାନ୍ ପୁଶ୍, ତ ଯେଉଁଟା ରହିଛି ପିଲାଟିକୁ ଭଲ ଲାଗିବନି ଯେଉଁ ଯେଉଁ କାର୍ଯ୍ୟଗୁଡ଼ାକ, ତ ସେଇଗୁଡ଼ାକ ଯଦି ପିଲାଟିକୁ ଭଲ ନ ଲାଗେ ତ ସେ ପିଲାଟି କ'ଣ କରେ ନା, ସେ ଘରେ ନ ମାନେ ବାହାରକୁ ନ ଯାଇକି ପିଲାଟି କ'ଣ କରେ, ସବୁବେଳେ ଘରେ ବସିକି ହିଁ ଭିଡ଼ିଓ ଗେମ୍ ଖେଳେ। ହ୍ୱାଟ୍ ପାର୍ଟ ଅଫ୍ ଦ ୱାରଲ୍ଡ ୟୁ ଲିଭ୍ ଇନ୍ ହ୍ୟାଜ୍ କେୟାରଫୁଲ୍ ଫ୍ୟାକ୍ଟର୍ସ ଦାଟ୍ ସେପ୍ ଇନ୍ ଦ ଚିଲଡ୍ରେନ୍ ଥଟ୍ସ, ଆଟିଚ୍ୟୁଡ଼, ବିହେଭିୟର୍ସ ଏବଂ ଇଭେନ୍ ଦ ୱେଦର୍ ଅଫ୍ ଦ ପ୍ଲେସ୍ ଇନ୍ଫ୍ଲୁଏନ୍ସ ଦ ଚାଇଲ୍ଡ ଚିଲଡ୍ରେନ୍ ଇନ୍ ଦ ଫର୍ମ ଅଫ୍ ବଡ଼ିଲି ରିଦିମ୍ସ, ଆଲିଜର୍ସ ଆଣ୍ଡ ଅଦର୍ ହେଲ୍ଥ କଣ୍ଡିସନ୍ସ। ଓକେ, ତାପରେ ନେକ୍ସଟ ରହିଛି ଆପଣମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍। ଦେଖନ୍ତୁ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ କ'ଣ ରହିଛି ଆପଣମାନଙ୍କର ନା, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଅଫ୍ ଦ ଫ୍ୟାମିଲି ଡିଟରମାଇନ୍ ଦ କ୍ୱାଲିଟି ଅଫ୍ ଦ ଅପରଚୁନିଟି ଚାଇଲ୍ଡ ଗେଟ୍ସ, ମାନେ କେଉଁଭଳି ପିଲାଟି ପାଇପାରିବ। ଓକେ, ପାଇବାର ଇଚ୍ଛା ଯେଉଁଟା ପିଲାଟି କେଉଁଭଳି ପାଇପାରିବ ଏବଂ କେତେ ଜିନିଷ ପାଇପାରିବ ସେଇଟା ଆପଣମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଉପରେ ଆପଣଙ୍କୁ ଡିପେଣ୍ଡ କରେ। ଦ ଷ୍ଟଡିଂ ଅଫ୍ ଦ ବେଟର୍ ସ୍କୁଲ୍, ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି, ତ ଗରିବ ପିଲା ଆଉ ଗୋଟେ ଧନୀ ପିଲା ଭିତରେ ଯଦି କୁହାଯିବ ତ ବେଟର୍ ସ୍କୁଲ୍, ତ ନିଶ୍ଚିତ ଧନୀ ପିଲାଟି ଭଲ ପଡ଼ିବ ବା ଧନୀ ପିଲାଟିର ବିକାଶ ଅଧିକ ହେବ କାରଣ ବେଟର୍ ସ୍କୁଲ୍। ଓକେ, ଆଣ୍ଡ ଆର୍ ମୋର୍ ଦ ଏକ୍ସପେନ୍ସିଭ୍ ଡିଟରମାଇନ୍ ଡେଫିନେଟ୍ଲି ହ୍ୟାଜ୍ ବେନିଫିଟ୍ସ ଇନ୍ ଦ ଲଙ୍ଗ୍ ଟର୍ମ। ଓକେ, ଆଣ୍ଡ ୱେଲ୍ ଅଫ୍ ଦ ଫ୍ୟାମିଲିଜ୍ କ୍ୟାନ୍ ଅଲ୍ସୋ ଅଫର୍ ରିଚ୍ ଲର୍ଣ୍ଣର୍ସ ରିସୋର୍ସ ଦେୟାର୍ ଚିଲଡ୍ରେନ୍ ଆଣ୍ଡ ଆଫୋର୍ଡ ସ୍ପେସିଆଲ୍ ଏଡ୍ ହ୍ୱେନ୍ ଦେ ନିଡ଼୍। ଚିଲଡ୍ରେନ୍ ଫ୍ରମ୍ ଦ ପୁଅର୍ ଫ୍ୟାମିଲିଜ୍ ମେ ନଟ୍ ହ୍ୟାଭ୍ ଦ ଆସେସ୍ ଦ ଏଜୁକେସନାଲ୍ ରିସୋର୍ସ ଆଣ୍ଡ ଗୁଡ୍ ନ୍ୟୁଟ୍ରିସନ୍। ଓକେ, ତ ଯେଉଁଠି ଗରିବ ପିଲା ପିଲାଟି ଯେଉଁଠି କ'ଣ କରିବ ନା, ତାକୁ ଠିକ୍ ଏଜୁକେସନାଲ୍ ରିସୋର୍ସ ମିଳିପାରିବ ନାହିଁ ଏବଂ ଗୁଡ୍ ନ୍ୟୁଟ୍ରିସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ଓକେ, ଯେଉଁଟା ଆପଣଙ୍କର ବା ଉପଯୁକ୍ତ ପୋଷଣ ହିଁ ପିଲାଟିକୁ ମିଳିପାରିବ ନାହିଁ ନ୍ୟୁଟ୍ରିସନ୍ ଟୁ ରିଚ୍ ଦ ଦେ ଆର୍ ଫୁଲ୍ ପଟେନ୍ସିଆଲ୍। ତ ଦେ ମେ ଅଲ୍ସୋ ହ୍ୟାଭ୍ ଦ ଓଭର୍ ୱାର୍କିଂ ପ୍ୟାରେଣ୍ଟସ୍ ହୁ କ୍ୟାନ୍ ନଟ୍ ଇନଭେଷ୍ଟିଂ ଏନଫ୍ ଦ କ୍ୱାଲିଟି ଟାଇମ୍ ଇନ୍ ଦେୟାର ଡେଭଲପମେଣ୍ଟ। ଓକେ, ତାପରେ ନେକ୍ସଟ ଆପଣମାନଙ୍କର ରହିଛି ଲର୍ଣ୍ଣିଂ ଆଣ୍ଡ ରିଏନ୍ଫୋର୍ସମେଣ୍ଟ। ଦେଖନ୍ତୁ, ରିଏନ୍ଫୋର୍ସମେଣ୍ଟ ଇଜ୍ ଏ ଫ୍ୟାକ୍ଟର୍, ଏଇଟା ଆପଣମାନଙ୍କର ଏମିତି ଗୋଟେ ଫ୍ୟାକ୍ଟର୍ ଯେଉଁଟାକି ପିଲାମାନଙ୍କୁ କ'ଣ କରେ, ଉତ୍ସାହିତ କରେ। ଓକେ, ରିଏନ୍ଫୋର୍ସମେଣ୍ଟ, ତ ଆପଣମାନଙ୍କ ରିଏନ୍ଫୋର୍ସମେଣ୍ଟ ଆପଣମାନେ ଜାଣିଥିବେ ତ ଏଜ୍ ଏ ସମସ୍ତେ ବିଏଡ୍ ପିଲା, ତ ଆପଣମାନଙ୍କର ରିଏନ୍ଫୋର୍ସମେଣ୍ଟ ଆପଣଙ୍କର ରହିଛି ଦୁଇ ପ୍ରକାର, ଗୋଟେ ରହିଛି ପଜିଟିଭ୍ ରିଏନ୍ଫୋର୍ସମେଣ୍ଟ ଆଉ ଏନାଦର ରହିଛି ନେଗେଟିଭ୍ ରିଏନ୍ଫୋର୍ସମେଣ୍ଟ। ଓକେ, ତ ପିଲାମାନଙ୍କୁ କେତେବେଳେ ବି ନେଗେଟିଭ୍ଲି ରିଏନ୍ଫୋର୍ସମେଣ୍ଟ ପିଲାମାନଙ୍କୁ ଦେବାର ନାହିଁ, ତ ସବୁବେଳେ ପିଲାମାନଙ୍କୁ ପଜିଟିଭ୍ ରିଏନ୍ଫୋର୍ସମେଣ୍ଟ ଉତ୍ସାହିତ କରିବାର ଅଛି। ଓକେ, ତ ଦେଖନ୍ତୁ ଲର୍ଣ୍ଣିଂ, ତ ଲର୍ଣ୍ଣିଂ ମାଧ୍ୟମରେ ବା ଲର୍ଣ୍ଣିଂ ବି ବହୁତ ମାତ୍ରାରେ ଇଫେକ୍ଟ ପକାଏ, କେମିତି ନା ଲର୍ଣ୍ଣିଂ ଇନଭଲ୍ଭସ୍ ମଚ୍ ମୋର୍ ଦେନ୍ ଦ ସ୍କୁଲିଂ। ଓକେ, ତ ଆପଣଙ୍କର ମଚ୍ ମୋର୍ ଦେନ୍ ଦ ସ୍କୁଲିଂ, ତ ସ୍କୁଲ୍ ଠାରୁ ଆପଣମାନଙ୍କର ଲର୍ଣ୍ଣିଂଟା ଅଧିକ ରହିବା ଦରକାର। ଇଟ୍ ଇଜ୍ ବିଲ୍ଡିଂ ଦ ଚାଇଲ୍ଡ ଅଫ୍ ମେଣ୍ଟାଲି, ଇଣ୍ଟରେକ୍ଚୁଆଲି, ଇମୋସନାଲି ଆଣ୍ଡ ସୋସିଆଲି। ତ ଏଇଟା ପିଲାମାନଙ୍କ ସହିତ ଆଟାଚ୍ ରହିବା ଦରକାର, କିପରି ନା ମେଣ୍ଟାଲି, ଇଣ୍ଟରାକ୍ଚୁଆଲି, ନେକ୍ସଟ ଆପଣଙ୍କର ଇମୋସନାଲି ଆଣ୍ଡ ସୋସିଆଲି, ସୁ ଦେ ଅପରେଟ୍ସ ଏଜ୍ ଏ ହେଲ୍ଦି ଫଙ୍କସନାଲ୍ ଇଣ୍ଡିଭିଜୁଆଲ୍ସ ଇନ୍ ଦ ସୋସାଇଟି। ଓକେ, ଦିସ୍ ଇଜ୍ ହ୍ୱେଆର୍ ଦ ଡେଭଲପମେଣ୍ଟ ଅଫ୍ ଦ ମାଇଣ୍ଡ ଟେକ୍ସ ପ୍ଲେସ୍ ଆଣ୍ଡ ଚାଇଲ୍ଡ କ୍ୟାନ୍ ମେଚ୍ୟୁର୍। ଦ ରିଏନ୍ଫୋର୍ସମେଣ୍ଟ ଇଜ୍ ଏ କନ୍ସେପ୍ଟ ଅଫ୍ ଦ ଲର୍ଣ୍ଣିଂ ହ୍ୱେଆର୍ ଦ ଆକ୍ଟିଭିଟି ଅର୍ ଏକ୍ସରସାଇଜ୍ ଇଜ୍ ରିପିଟେଡ୍ ଆଣ୍ଡ ରିଫାଇଣ୍ଡ, ଦ ସଲିଡ଼ିଫାଏ ଦ ଲେସନ୍ସ
लर्न सॉलिडिफाई मीन्स पिलाटी को आउरु अधिकतर द्रुत कराए ओके एंड एग्जांपल इज द प्लेइंग ए म्यूजिकल इंस्ट्रूमेंट दे गेट्स बेटर प्लेइंग इट एज दे प्राक्टिकल प्लेइंग द इंस्ट्रूमेंट जदि पिलाटी को सेटार सुजोग दिया जाए तो पिलाटी आस्ते आस्ते तार डेवलपमेंट को बढ़ेब एवं तार जो हैबिट रही तो बढ़े बढ़े निश्चित बेटर कर ओके तो देयरफॉर एनी लेसन दैट इज थॉट हैज टू सॉरी टॉट हैज टू बी रिपीटेड अंटिल द राइट रिजल्ट्स आर ऑब्टेन से जुगुरु पिलाटी को रिपीट अगेन एंड अगेन पिलाटी को करने को दि जाए कारण आम जिते पर्यटन राउट राइट आउटपुट आम पाई ना ओके तो यही आपर फैक्टर ता सहित देखते आज देखिए अल्दो नेचर कंट्रीब्यूट्स आपंकर प्रकृति बहुत परिमाण ग्रोथ आउ डेवलपमेंट को प्रभावित कराए ओके तो यही आपई फैक्टर्स जोटा कि आपर बहुत इंपोर्टेंट निश्चित या धर आप क्वेश्चन आसो मुझे रखुच्छी तो यार आ गोटे पार्ट रही आप शेष कर सारापर तो मुझ यार 50 क्वेश्चन आंसर आपमुख को नहीं नेक्स्ट आम लर्निंग विषय पढ़ा ओके तो जदि यार फास्ट पार्ट देखी ना तो देखो उपर आपर जो आई बटन अच्छी तो आई बटन आपने क्लिक करूँ और फास्ट पार्ट देखि दिंतु ता सहित भिडियो को अति मात्रा रे शेयर करूँ और आपंकर से भल पाइबा मीनस गोटे गोटे लाइक निश्चित भिडियो रखुदूँ और जदि आम चैनल आप सब्सक्राइब करना एवं ही सब्सक्राइब करूँ धन्यवाद।